ଏଇ କୁଆଡେ ବାହାରିଲ ଯେ? ଏଇ ଟିକେ ବାହାରକୁ ସାଙ୍ଗସାଥି ସବୁ ବୁଲି କରି ଆସିବି। ତମର ଦେହ ଭଲ ନାହିଁ ପରା? ଡକ୍ଟର ରେଷ୍ଟ ନେବାକୁ କହିଛନ୍ତି। ଘରେ ବସି ବସି ବିରକ୍ତ ଲାଗୁଛି। ବାହାରକୁ ଯାଇ ଟିକେ ବୁଲାବୁଲି କରି ଆସିଲେ ମନଟା ଫ୍ରି ଲାଗିବ। ତମକୁ ଆଉ ବୁଝେଇ ହବନି, ତମ ଇଚ୍ଛା, ତମେ ଯାହା ଇଚ୍ଛା ତାହା କର। ମୁଁ ଏବେ ଆସୁଛି ଯାଇକି। देखे माँ ମୁଁ ଇଣ୍ଟରଭ୍ୟୁ ପାସ୍ ହେଇଗଲି। ମୁଁ ଅଫିସର ହେଇଗଲି ମା। ସତ କହୁଛୁ? ହଁ ମା। ମୁଁ ଜାଣିଥିଲି ତୁ ଦିନେ ନା ଦିନେ ବଡ ଅଫିସର ହେବୁ। ମୁଁ ଭଗବାନଙ୍କୁ କେତେ ଡାକ କରିଛି, ଆଜି ଭଗବାନ ମୋ ଡାକ ଶୁଣିଛନ୍ତି। ହଁ ମା, ତୁ ଏ କଥା ବାପାଙ୍କୁ କହିଦେ। ବାପା ଶୁଣିଲେ ଖୁସି ହେଇଯିବେ। ହେଲେ ମା, ଲକ୍ଷ୍ମୀ କୋଉଠି ଅଛି? ଭିତରେ ଅଛି। ଠିକ ଅଛି, ମୁଁ ଲକ୍ଷ୍ମୀକୁ କହିଦଉଛି, ତମେ ବାପାଙ୍କୁ କହିଦିଅ। ଲକ୍ଷ୍ମୀ, ଲକ୍ଷ୍ମୀ। हाँ ମୁଁ ସବୁ ଶୁଣି ସାରିଛି। ଓହୋ ବାପା, ତମେ ଏତେ ରାଗ କାହିଁକି ଯେ? ରାଗିବି ତ କଣ କରିବି? ଅଫିସର ହେଇଗଲ, ପ୍ରଥମେ ଯାଇକି ମାଙ୍କୁ କହିଲ। ମୁଁ ତ ଯେମିତି କିଛି ବି ନାହିଁ ତମ ପାଇଁ। ଓହୋ, ଏତେ ଛୋଟ କଥାକୁ ନେଇ ରାଗିଛ? ରାଗିବିନି ତ କଣ ପୂଜା କରିବି? ବାବା ବୋଉ ଖାଇସାରିଲେନି କି? ହଁ ତମ ବାପା ବୋଉ ଭଲ ସେ ଗିଳି ସାରିଲେଣି। ଲକ୍ଷ୍ମୀ, ତୁମେ ଏମିତି କଣ କହୁଛ ଯେ? ହଁ ଆଉ କେମିତି କରିବି? ତମକୁ ତ ମୋର କିଛି ବି ପଡିନି। ଯେତେବେଳେ ଦେଖ ଖାଲି ବାପା ବୋଉ ବାପା ବୋଉ। हे प्रभु, ମୋ ଡାକ ଶୁଣିଲେ। ସେ କୁଆଡେ ଗଲେ ସେ ଜାଣି କେତେ ଖୁସି ହେବେ। ଆସିଗଲ? ହଁ, ଆସିଗଲି। ଜାଣିଛ ଆଜି ଗୋଟେ ଖୁସି ଖବର ଅଛି। ଖୁସି ଖବର? କି ଖୁସି ଖବର? ଆମ ସାଗର ଅଫିସର ହେଇଯାଇଛି। ହଁ, ତମେ ସତ କହୁଛ? ହଁ ଆରେ ଏଇ ଖୁସିରେ ଆମେ ଆଶ୍ରମରେ ମିଠା ଟିକେ ବାଣ୍ଟି ଦେବା। ହଁ ଚାଲ, ମୁଁ ବି ବହୁତ ଦିନ ହେଲା ଯାଇନି। ହଉ, ଠିକ ଅଛି। ଆରେ କଣ ହେଲା? କଣ ହେଲା ତମର? ଯୋଉ କଣ? ଛାତି ହୋଇଯାଉଛି। ସୁନ୍ଦର ପାଣି ପାଣି। ମୁଁ କହିଥିଲି ନା, ଡକ୍ଟର ମନା କରିଛନ୍ତି ବାହାରକୁ ଯାଅନି। ସାଗର, ସାଗର, ଜଲ୍ଦି ଆସ। ଜଲ୍ଦି ଆସ। ସାଗର, କିଛି ବି ହବନି ତମର। ସାଗର, ସାଗର, ଜଲ୍ଦି ଆସ। ଆରେ କଣ ହେଇଛି ମା? ବାବୁଙ୍କୁ କଣ ହେଇଛି? ସାଗର, ସାଗର। ସାଗର, ଜଲ୍ଦି ଆସ। ବାପାଙ୍କୁ ଡାକ୍ତରଙ୍କୁ କଣ ହେଇଛି ମା? ଜଲ୍ଦି ଆସ। ବାପା, କଣ ହେଇଛି ବାପାଙ୍କର? କଣ ହେଇଛି ମୋ ବାବାଙ୍କର? ବାପା, ଜଲ୍ଦି କିଛି ଦେଖି ନୁହଁ। କିଛି ନୁହଁ। ରଘୁ ମଉସା, ତମେ ଶୀଘ୍ର ଯାଅ। ତମର କିଛି ହବନି ବାପା, ତମେ କିଛି ହବନି। ମୁଁ ରଘୁ ମଉସା ପଠେଇଛି, ସେ ଆସିବେ। କଣ ହେଲା ବାପାଙ୍କର? ବାବୁ, ଗାଡି ରେଡି ହେଇଗଲାଣି ବାବୁ? ମା, ବାପା ଆଉ ଏ ଦୁନିଆରେ ନାହାନ୍ତି ମା। ବାବୁ, ବାବୁ। ତାଙ୍କର କିଛି ବି ହବନି। କଣ କହିବ? ବସ। ମ୍ୟାମ୍ ଆପଣ ଡାକିଥିଲେ? ମ୍ୟାମ୍ ବାବୁଙ୍କ ଯିବା କଥା ଶୁଣି ମତେ ତ ବହୁତ ଦୁଃଖ ଲାଗିଲା। ଆମେ ଦି ଜଣ ଯାକ ବହୁତ ଦୁଃଖ କରୁଥିଲୁ। ଆଉ ମତେ ଏକଥା ଭାବିଲା ବେଳକୁ ଡର ଲାଗୁଛି ଯେ ସେ ଅନାଥ ଆଶ୍ରମର କଣ ହବ, ସେ ଲୋକମାନଙ୍କର କଣ ହବ। ସେ ବିଷୟରେ କଥା ହେବା ପାଇଁ ଡାକିଥିଲି।
ତମ ବାପ ତ ବଡ ସେମାସେବୀ ଥିଲେ। ହଁ ମ୍ୟାମ୍। ଆଉ ସେ ଗଲା ପରେ ତାଙ୍କର ସବୁ ଦାୟିତ୍ୱ ମୋର। ତମେ ଜମାରୁ ଚିନ୍ତା କରନି। ଭଗବାନ ଆପଣଙ୍କର ମଙ୍ଗଳ କରନ୍ତୁ ମ୍ୟାମ୍। ହେଲେ ଆଶ୍ରମ ପାଇଁ କିଛି ଟଙ୍କା ଦରକାର ଥିଲା। ମୁଁ ଜାଣିଛି। ଏନିଅ କିଛି ଟଙ୍କା, ଆଉ ଦରକାର ପଡ଼ିଲେ କହିବ। ବାବୁଙ୍କ ଯିବା କଥା ଶୁଣି ଆମେ ଭାଙ୍ଗି ପଡିଥିଲୁ ମ୍ୟାମ୍, କିନ୍ତୁ ଏବେ ଆଉ ଆମକୁ ଚିନ୍ତା କରିବାର କିଛି ନାହିଁ, କାହିଁକି ନା ଆପଣ ଅଛନ୍ତି। ହଉ ଠିକ ଅଛି ମ୍ୟାମ୍, ଆମେ ତାହେଲେ ଆସୁଛୁ। ଆପଣ ହବ ଯଦି ଆଶ୍ରମ ଆଡେ ଆସନ୍ତୁ, ଆମକୁ ଭଲ ଲାଗିବ। ଆସୁ ମ୍ୟାମ୍। ଯଦି ଏମିତି ହୁଏ ଆମେ ଦିନେ ନା ଦିନେ ଆମ ଦାଣ୍ଡର ଭିକାରୀ ହେଇଯିବା। କଣ ହେଇଛି ଲକ୍ଷ୍ମୀ? ତମେ ବି ପାଗଳ ଭଳି କଣ ହଉଛ? ହଁ ହଁ ମୁଁ ପାଗଳ ହେଇଗଲି। ଆଉ ତମ ମା ତ ଭାରି ଭଲ। ଏ ବାବା କଣ ହେଇଛି ତ କୁହ। ତମ ମା ମାନେ ମୋ ଶାଶୁ ମା ସେ ଅନାଥ ଆଶ୍ରମକୁ ଲକ୍ଷ ଟଙ୍କା ଦେଲେ। କଣ ଦରକାର ଥିଲା କହିଲ ସେ ଲକ୍ଷ ଟଙ୍କା ଦେବା ପାଇଁ? ଆରେ ଅନାଥ ଆଶ୍ରମ ବାପା ଚଲଉଥିଲେ, ଏବେ ମା ସେ ଦାୟିତ୍ୱ ନେଇଛନ୍ତି। ଏଥିରେ ଅସୁବିଧା କଣ ଯେ? ଆରେ ସାଗର ତମେ ବୁଝୁନ କାହିଁକି କହିଲ? ତ ମୁଁ କେମିତି ବୁଝିବି ମୁଁ ନିଜେ ବି ବୁଝିପାରୁନି। ସାଗର ଥରେ ଚିନ୍ତା କରି ଦେଖ, ଯଦି ଏମିତି ହୁଏ ତାହେଲେ କଣ ହବ ଆମର? ଥରେ ଭାବି ପାରୁଛ? ଓହୋ ଲକ୍ଷ୍ମୀ, ମୁଁ ବୁଝିପାରୁଛି। ମା ଯାହା କରୁଛନ୍ତି କରିବାକୁ ଦିଅ, ଏଥିରେ ମୋର କିଛି ବି ଅସୁବିଧା ନାହିଁ। ତା ଛଡା ତମକୁ ମୁଁ କୌଣସି ପ୍ରକାର ଅସୁବିଧା କରିଛି କି? ନାହିଁ ନା, ତମେ ଚିନ୍ତା କରନି। ଏ ଭଗବାନ ମୁଁ ପାଗଳ ହେଇଯିବି। ଶୁଣ, ତମେ ହଉଛ ଏ ଘରର ପୁଅ, ତ ମାଙ୍କର ସମ୍ପତ୍ତି ଉପରେ ଯେତିକି ଭାଗ ଅଛି ତମର ବି ସେତିକି ଭାଗ ଅଛି। ଆଉ ମା ସବୁ ସମ୍ପତ୍ତିକୁ ସେ ଅନାଥ ଆଶ୍ରମକୁ ଦେଇ ଦଉଛନ୍ତି। ଆଉ ତମେ ଯାହା ରୋଜଗାର କରି ଆଣୁଛ ସେ ସବୁକୁ ଆଶ୍ରମକୁ ଦେଇ ଦଉଛନ୍ତି। ସେତିକିରେ ମୋ ଭବିଷ୍ୟତ କଥା, ଆମ ପିଲାମାନଙ୍କ କଥା କଣ ଗୋଟେ ଭାବିଛ? ମତେ ତ ଭାରି ଡର ଲାଗୁଛି ଏସବୁ ଭାବିଲାରୁ। ହଁ ଲକ୍ଷ୍ମୀ, ତମେ ତ ଠିକ କହୁଛ। ମୁଁ ଏ କଥା କେବେ ବି ଭାବିନି। ହେଲେ ଲକ୍ଷ୍ମୀ, ମୁଁ ଏବେ କଣ କରିବି କହିଲ? ଏବେ ଯାଇ ତମ ମୁଣ୍ଡକୁ ବୁଦ୍ଧି ଆସିଲା। ଶୁଣ, ଏମିତିରେ ବି ତ ଲକ୍ଷ ଲକ୍ଷ ଟଙ୍କା ଆଶ୍ରମକୁ ଯାଉଥିଲା। ଯଦି ମାଙ୍କୁ ଆମେ ଆଶ୍ରମକୁ ପଠେଇ ଦେଇଥାନ୍ତେ ଲକ୍ଷ୍ମୀ, ତମେ ଭୁଲି ଯାଉଛ ସେ ମୋ ମା ବୋଲି। ଆରେ ଗେଲୁ, ତମେ ଏମିତି ରାଗୁଛ କଣ କହିଲ? ଫାର୍ଷ୍ଟ ମୋ କଥାଟା ଟିକେ ଶୁଣ। ମାଙ୍କୁ ଯଦି ଆମେ ଆଶ୍ରମକୁ ପଠେଇ ଦେଇଥାନ୍ତେ ତାହେଲେ ଆଶ୍ରମରେ କେତେ କଣ ପଇସା ଖର୍ଚ୍ଚ ହଉଛି ସେ ସବୁ ମଧ୍ୟ ଆମେ ଜାଣିପାରିଥାନ୍ତେ। ଆଉ ବାପା ଗଲା ପରେ ମା ତ ପୁରା ଏକୁଟିଆ ହେଇଯାଇଛନ୍ତି। ଆଉ ସେମାନେ ସବୁ ମିଳାମିଶା କରିକିରି ସେମାନଙ୍କ କାମ ବି କରିଥାନ୍ତେ ଆଉ ସେବା ମଧ୍ୟ କରିଥାନ୍ତେ। ମା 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 ହଁ, ଆମକୁ ତ ବହୁତ କଷ୍ଟ ହବ ମୁଁ ଜାଣିଛି, ହେଲେ କଣ କରିବା କହିଲ? ତାଙ୍କ ଖୁସି ପାଇଁ ତ ଆମକୁ କରିବାକୁ ପଡିବ ନା। ତମେ ଠିକ କହୁଛ ଲକ୍ଷ୍ମୀ, ହେଲେ ମୁଁ ଏ କଥା ଯାଇ ମାଙ୍କୁ କେମିତି କହିବି ଯେ? ଆରେ ନା ନା, ସେମିତି କିଛି ବି ନାହିଁ। ବାପାଙ୍କ ଖୁସି ପାଇଁ ମୋ ମା ପକ୍କା ରାଜି ହେଇଯିବେ। ଠିକ ଅଛି। ମା ନାଇଁ ମା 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 ତତେ ମୁଁ ଗୋଟେ କଥା କହିବାକୁ ଚାହୁଁଥିଲି। ସେ କଥା କଣ କି? ଆରେ କହୁନୁ। ତୁ ଯଦି କିଛି ଖରାପ ନ ଭାବୁ ତାହେଲେ ଆଶ୍ରମ ରହିଲେ କେମିତି ହେଇଥାନ୍ତା? ମାନେ ମୋର କହିବାର ମାନେ ହେଲା, ବାପା ବି ଗଲା ପରେ ତୁ ଭାରି ଏକେଲା ଏକେଲା ଫିଲ୍ କରୁଥିବୁ। ଯଦି ତୁ ସେମାନଙ୍କ ପାଖରେ ରହିକି ସେବା କରୁ ସେମାନଙ୍କର, ତ ମନକୁ ଟିକେ ଭଲ ଲାଗିବ ନା କଣ ଲାଗୁଛି? ହଁ, ଆଉ ସେଇଥିପାଇଁ ମୁଁ ଭାବୁଥିଲି ତୁ ସେଇଠି ରହିଥାନ୍ତୁ ବୋଲି। ମୁଁ ମାସକୁ ମାସ ସବୁ ଟଙ୍କା ଦେଇ ଆସିବି ଯେ। ମୁଁ ବି ସେଇ କଥା କହିବି କହୁଥିଲି। ବାପା ଚାଲିଗଲା ପରେ ମତେ ବି ଆଉ ଏଠି ଜମାରୁ ମନ ଲାଗୁନି। ମୁଁ ସବୁ ରେଡି କରିଦେଇଛି। ମୁଁ କାଲି କାହିଁକି ଆଜି ହିଁ ଚାଲିଯିବି। ହଁ ମା, ବାପାଙ୍କ ଖୁସି ପାଇଁ ତ ଆମକୁ ଏସବୁ କରିବାକୁ ହିଁ ପଡିବ।
ହଁ ମୋତେ ତ ଦୁଃଖ ଲାଗୁଛି। ତମ ବିନା ଏ ଘରେ ଏକଲା ଆମେ ସବୁ କେମିତି ରହିବୁ? ହେଲେ ବୋଉମା, ମୋ ପୁଅ ବୋଉ ଯାହା କରୁଛନ୍ତି ମୋରି ଖୁସି ପାଇଁ। ଶୁଣ ମା, ଚାଲ ତତେ ମୁଁ ନେଇ ଛାଡ଼ି ଆସିବି। ମୁଁ ମୁନାକୁ ଫୋନ କରିଦେଇଛି, ସେ ଆସୁଥିବ। ତୁ ଜମାରୁ ବ୍ୟସ୍ତ ହେନା। ଆରେ ନାଇଁ ମା, ଚାଲ ତତେ ମୁଁ ନେଇ ଛାଡ଼ି ଆସିବି। ଆରେ ମା ଯଦି କହୁଛନ୍ତି ମୁନ୍ନା ଭାଇ ସହିତ ଯିବେ ବୋଲି, ତାଙ୍କୁ ଯିବାକୁ ଦିଅ ନା। ତମେ ଚାଲ, ତମର ଅଫିସ ପାଇଁ ଲେଟ୍ ହେଲାଣି, ରେଡି ହବ। ଠିକ ଅଛି ମା, ସବୁ ତ ଇଚ୍ଛା। ତାହେଲେ ମୁଁ ଆସୁଛି ମା। ମା ତମେ ଏମାନଙ୍କ କଥାରେ କାହିଁକି ରାଜି ହଉଥିଲ ମା? ଏମିତିରେ ବି ତମେ ମୁନ୍ନା ବାବୁଙ୍କୁ କଲ୍ କରିନ ମା। ଯିଏ ଅନାଥ ମାନଙ୍କୁ ସାହାରା ଦଉଥିଲା ସେ ଆଜି ବେସାହାରା। ମତେ କଥା କିଛି ଠିକ ଲାଗୁନି ମା। ନାଇଁରେ ପାଗଳା, ମୁଁ ଆଉ ସେମାନଙ୍କୁ କଣ କହିଥାନ୍ତି? ପିଲାମାନଙ୍କ ଖୁସିରେ ମୋର ଖୁସି। ଏମିତିରେ ବି ମୁଁ ଅନାଥ ଆଶ୍ରମକୁ ଯାଇପାରିବେନି। ସେମାନେ ଯଦି ଏ ଅବସ୍ଥାରେ ମତେ ଦେଖିବେ ଭାଙ୍ଗି ପଡିବେ। ତାହେଲେ ଆପଣ କୁଆଡେ ଯିବେ ମା? ଚାଲନ୍ତୁ ଆମ ଘରକୁ ଚାଲନ୍ତୁ, ଆପଣ ସେଠି ରହିବେ। ନାହିଁରେ ରଘୁ, ତୋତେ କାହିଁ କଷ୍ଟ ଦେବି? ଏମିତି କହି ମୋର ଛୋଟ କରିଦିଅନ୍ତୁନି ମା। ଆପଣଙ୍କ ବାବୁଙ୍କ ସୁଖରେ ଦୁଃଖରେ ମୁଁ ସାଥି ହେଇ ଆସୁଥିଲି, ହେଲେ ଆପଣଙ୍କୁ ଏ ଅବସ୍ଥାରେ ମୁଁ କେମିତି ଛାଡିବି ମା? ମୁଁ ଯୋଉଠି ବି ରହିଯିବି। ଏମିତିରେ ବି ମୋ ଦେହ ଭଲ ରହୁନି। ଆଉ ଏଇ ଘର ତ ତୋ ବଡ ବାବୁ ଲକ୍ଷ୍ମୀ ନାଁରେ ଲେଖି ଦେଇଛନ୍ତି। ସାଗର ନାଁରେ ମଧ୍ୟ କିଛି ପ୍ରପର୍ଟି ରଖିଛନ୍ତି। ଅନାଥ ଆଶ୍ରମକୁ ବି କିଛି ଦେଇଛନ୍ତି। ଆଉ ମୋ ନାଁରେ ଯାହା କିଛି ଅଛି, ମୁଁ ମଲା ପରେ ତ ମୋ ପୁଅ ବୋଉର। କାହାର ବି କିଛି ବି ଅସୁବିଧା ହବନି ରେ। କାହାର ବି କିଛି ଅସୁବିଧା ହବନି। ମୁଁ ଆସୁଛି ରେ, ମୁଁ ମା। ଆସୁଛି। ମା আরে দেখো দেখো বাবু নমস্কার। ম্যাম নমস্কার। আসুন বাবু আসুন, ଯିବା। ସବୁ ଠିକ ସେ ବୁଝାବୁଝି କରୁଛନ୍ତି? মা মা যাওনি মা, যাওনি মা, মা মা যাওনি মা।
କଣ ହେଇଛି ରଘୁ ମଉସା? ଏତେ ବଡ ପାଟି କାହିଁ କରୁଛ? ମା କଣ ଚାଲିଗଲେଣି? ହଁ ସାନ ମା ଚାଲିଗଲେଣି। ହେଲେ ବୋଉମା ଆପଣ ଯାହା କଲେ କଣ ଠିକ କଲେ? ଓହୋ ରଘୁ ମଉସା, ମୁଁ କଣ କରିଛି? ତମେ କଣ ପାଗଳ କି? ତମମାନେ କଥା ହେଲା ବେଳେ ମା ସବୁ ଶୁଣି ଦେଇଛନ୍ତି, ଆଉ ତମ କଥାକୁ ବିରୁଦ୍ଧ ନ କରି ସେ ତମ ଖୁସି ପାଇଁ ଛାଡି ଚାଲି ଯାଇଛନ୍ତି। ତ ଏଥିରେ କଣ ହେଲା? ସେ ସବୁ ତ ତାଙ୍କର ଖୁସି ପାଇଁ କରାଇଛି ନା। ଖୁସି? ଏ କେମିତିକା ଖୁସି ବୋଉମା? ଗୋଟେ ଅନାଥକୁ ସାହାରା ଦେଇ ସେ ଅନାଥ ତାକୁ ବେସାହାରା କରିଥିଲେ, ଏଇଟା ଗୋଟେ ଖୁସି? ଖୁସି ବୋଉମା, ଖୁସି। ଚୁପ କର ରଘୁ ମଉସା, ଚୁପ କର। ତମେ ହଉଛ ଏ ଘର ଗୋଟେ ଚାକର, ଆଉ ଚାକର ହିଁ ଘର କଥାରେ ଜମା ବି ମୁଣ୍ଡ କରାନି। ଲକ୍ଷ୍ମୀ, ତମେ ରଘୁ ମଉସା କେମିତି କଣ କହୁଛ? ରଘୁ ମଉସା, ଲକ୍ଷ୍ମୀ ପାଇଁ ମୁଁ କ୍ଷମା ମାଗୁଛି। ହେଲେ ରଘୁ ମଉସା ଅନାଥ, ଅନାଥ ପୁଣି କିଏ ମଉସା? କୁହ ମଉସା, କୁହ। ତମେ ଚାକର କଥା କାହିଁକି ଶୁଣୁଛ? ଲକ୍ଷ୍ମୀ, ତମେ ଚୁପ କର, ନହେଲେ ମୁଁ ଭୁଲିଯିବି ତମେ ମୋ ସ୍ତ୍ରୀ ବୋଲି। ମଉସା କଣ ହେଇଛି ସିଧି ସାଧା କୁହ ମଉସା। ଏ ଅନାଥ ପୁଣି କଣ? ହଁ ସାନୁ ବାବୁ, ଅନାଥ ବୋଉମା ହଉଛନ୍ତି ଆମର ଅନାଥ। ରଘୁ ମଉସା। ହଁ, ବଡ଼ବାବୁ ଯେତେବେଳେ ଅନାଥ ଆଶ୍ରମ ତିଆରି କରିଥିଲେ ସେତେବେଳେ କେତେ ଅନାଥଙ୍କୁ ସେ ସାହାରା ଦେଇଥିଲେ, ଆଉ ସେଥିରେ ମା ବି ବହୁତ ଖୁସି ଥିଲେ। ହେଲେ ହେଲେ ଦିନେ ବୋହୁ ମାଙ୍କ ସହ ବଡ ବାବୁ ଓ ମାଙ୍କ ସହ ଦେଖା ହେଲା। ବୋହୁ ମାଙ୍କ କିଏ ନଥିବା କଥା ଶୁଣି ରାସ୍ତାରେ ଯାଉଥିବା ସେ ଅନାଥ ଝିଅଙ୍କୁ ସେ ଆଶ୍ରମ ରହିବାକୁ କହିଲେ, କାହିଁକି ନା ବଡ ବାବୁ ଅନାଥ ମାନଙ୍କୁ ବହୁତ ଭଲ ପାଆନ୍ତି। ହେଲେ ମା ତାଙ୍କୁ ଏ ଘର ବୋହୂ କରିବାକୁ କହିଲେ, ଆଉ ବଡ ବାବୁ ମଧ୍ୟ ଅନାଥ ମାନଙ୍କୁ ବହୁତ ଭଲ ପାଆନ୍ତି ବୋଲି ସେ ବି ଏ କଥା ରାଜି ହେଇଗଲେ, ଆଉ ବାହାଘର ମଧ୍ୟ କରିଦେଲେ। ଖାଲି ସେତିକି ନୁହେଁ ବୋଉମା, ତମେ ଅନାଥ ବୋଲି ସାନ ବାବୁ ଜାଣି ସାରିଲା ପରେ କାଳେ ତମକୁ ଛାଡି ଚାଲିଯିବେ ବୋଲି ଏ ଘରକୁ ତମ ନାଁରେ କରିଦେଇଛନ୍ତି, କାଳେ ତମର କିଛି ଅସୁବିଧା ହବନି ବୋଲି। ଆଉ ଅନାଥ ଆଶ୍ରମ ପାଇଁ ସେ ବହୁତ କିଛି କାମ କରିଦେଇ ଚାଲି ଯାଇଛନ୍ତି, ଯେମିତି କି ଭବିଷ୍ୟତରେ ତମ ମାନଙ୍କର କିଛି ଅସୁବିଧା ହବନି। କିଛି ତମେ ଏ କଣ କହୁଛ ମଉସା? ଲକ୍ଷ୍ମୀ, ଲକ୍ଷ୍ମୀ ଅନାଥ? ଅନାଥ, ଲକ୍ଷ୍ମୀ, ବହୁତ ବଡ ଭୁଲ କରିଦେଇଛି ସାଗର, ବହୁତ ବଡ ଭୁଲ କରିଦେଇଛି। ଅନାଥ ହେଇକି ସବୁଦିନ ପରେ ସେମାନଙ୍କୁ ବହୁତ କଷ୍ଟ ଦେଇଛି ସାଗର, ବହୁତ କଷ୍ଟ ଦେଇଛି। ତମ ଗୋଡ ଧରୁଛି ସାଗର, ଗୋଡ ଧରୁଛି, ମତେ କ୍ଷମା କରିଦିଅ ସାଗର, ମତେ କ୍ଷମା କରିଦିଅ, କ୍ଷମା କର। ଆଜି ତମରି ପାଇଁ ମୋ ମା ଆଶ୍ରମରେ। ତମେ ମାଙ୍କୁ ଫେରି ଆଣ ନା ସାଗର, ଫେରି ଆଣ ମାଙ୍କୁ। ମୁଁ ମୋ ମାକୁ ଏବେ ହିଁ ଯିବି, ଏବେ ହିଁ ଆଶ୍ରମ ନା ସାନ ବାବୁ, ନା, ମା ଆଶ୍ରମକୁ ଯାଇନାହାନ୍ତି ସାନ ବାବୁ। ମା ଏଠି ଗୋଟେ ରାସ୍ତାରେ ଥିବେ, ସେ ଆଶ୍ରମକୁ ଯାଇନାହାନ୍ତି। ଆପଣ ଜଲ୍ଦି ଯାଆନ୍ତୁ, ଜଲ୍ଦି ଯାଆନ୍ତୁ। ରାସ୍ତାରେ? ହେଲେ ମା ତ ଆଶ୍ରମ ଯିବି କହୁଥିଲା। ଆଶ୍ରମର ଲୋକମାନେ ମାଙ୍କ ଏ କଥା ଶୁଣି ସବୁ ଭାଙ୍ଗିଯିବେ ବୋଲି ମା ଆଶ୍ରମକୁ ଯାଇନାହାନ୍ତି ସାନ ବାବୁ। ଆପଣ ଜଲ୍ଦି ଯାଆନ୍ତୁ, ମା ରାସ୍ତାରେ ଥିବେ, ଜଲ୍ଦି ଚାଲନ୍ତୁ, ଚାଲନ୍ତୁ ବାବା। ଚାଲ। ସାନ ବାବୁ, ମା ଆସନ୍ତୁ, ଆସନ୍ତୁ, ଜଲ୍ଦି ଆସନ୍ତୁ। ମା,
ଆସନ୍ତୁ ବାବୁ ଆସନ୍ତୁ ମା। ହଁ ଚାଲ। ମୁଁ ମୋ ମାକୁ ଖୋଜି ପାଉନି। ଆସନ୍ତୁ ସାନ ବାବୁ ଆସନ୍ତୁ ସାନ ମା। ମା ଏ ରାସ୍ତାରେ ହିଁ ଯାଉଥିବେ। ତମେ ବ୍ୟସ୍ତ ହୁଅନି, ମା ଏଇଠି କୋଉଠି ଥିବ। ସାନ ବାବୁ ମା ଆସନ୍ତୁ ଆସନ୍ତୁ ଜଲ୍ଦି ଆସନ୍ତୁ। ମା ମୋର ଭୁଲ ହେଇଯାଇଛି ମା, ମତେ ତୁ କ୍ଷମା କରିଦେ ମା, ମୋର ଭୁଲ ହେଇଯାଇଛି। ଚାଲ ମା ଘରକୁ ଯିବା ଚାଲ ମା। ଆସନ୍ତୁ ମା ଆସନ୍ତୁ। ଚାଲନ୍ତୁ ମା। ମତେ କ୍ଷମା କରିଦିଅନ୍ତୁ ମା, ମତେ କ୍ଷମା କରିଦିଅନ୍ତୁ। ହଁ ମା ମତେ ବି କ୍ଷମା କରିଦିଅ, ମତେ ବି କ୍ଷମା କରିଦିଅ ମା। ହଁ ମା ତମେ ଏ ଦି ଜଣଙ୍କୁ କ୍ଷମା କରିଦିଅ ମା। ତୁ ହିଁ ତ ମୋର ଏକ ସାହା ଭରସା। ଏଥର ଚାଲ ମା ଆମ ଘରକୁ ଯିବା। ଚାଲ। ଚାଲନ୍ତୁ ମା। ଚାଲ